ନମସ୍କାର। ଏଇଟା ଦେଖନ୍ତୁ ଲଙ୍ଗ ରେଲ ଆସିଛି, ଲଙ୍ଗ ରେଲ ଆସି ପହଞ୍ଚି ଯାଇଛି ତାଲଚେର ଷ୍ଟେସନ। ଏଇଟା ତାଲଚେର ବିମଳଗଡ଼ ରେଲ ଲାଇନ ପାଇଁ ଆଇଛି। ଏଇଟା ଯିବ ସମଲ ଷ୍ଟେସନ ଯାକେ। ଏଇଠି ଦେଖନ୍ତୁ ଏବେ ବହୁତ ଆସ୍ତା ବାରବା ଟନେଲରୁ ଟ୍ରେନ ଆସୁଛି। ବେଲ ଟିକେ ଦିଅନ୍ତୁ, thank you।
ସର୍ଟ ଭିଡ଼ିଓଟେ ଉଠେଇଛ ତ ପପୁ ହଁ ମଡ଼ି ପଠା ଜଲ୍ଦି ପଠା ଫାଇନାଲି ଅନ୍ଦ ଟ୍ରେକ୍ ବ୍ରାହ୍ମୁଣ୍ଡ ଜାଗା ଯିବା ଆଉ ଟିକେ ବତା ଆଜି ବହୁତ ହି ଖୁସିର ଦିନ ଲଙ୍ଗ ରେଲ ଆସି ପହଞ୍ଚିଗଲା ଆଉ ଖୁବ୍ ଶୀଘ୍ର ଟ୍ରେନ୍ ଗଡ଼ିବ ସମଲ ଷ୍ଟେସନ ଯାକେ ତାପରେ ଆହୁରି କିଛି ଦିନ ଭିତରେ ଟ୍ରେନ୍ ଗଡ଼ିବ ପରାବିଲ ଯାକେ ଏଇଠି ଦେଖନ୍ତୁ ଇଲେକ୍ଟ୍ରିଫିକେସନ କାମ ବି ଷ୍ଟାର୍ଟ ହୋଇଗଲାଣି କାମ ଏବେ ପୁରା ଜୋରସୋରରେ ଚାଲିବ ଯାହା ହଉ ଖୁବ୍ ଶୀଘ୍ର ଆପଣମାନେ ଟ୍ରେନ୍ରେ ଚଢ଼ିକି ଯାଇପାରିବେ ସାଇଡ଼୍ ବର ସାଇଡ଼୍ ବ ପିକୋ ସାଇଡ଼୍ ବ ସାଇଡ଼୍ ବ ଗାଜିବ ନହେଲେ ବୁନାଇ ସାଇଡ଼୍କି ଆସବାରେ ଇଆ ପାଇ ନାହିଁ ତାର ବାକ ଚାଲିନି ଅନୁସାରେ ପୁଟା ଦୂର ରହିବ ଆଉ ଆଜି ଆମର